ବାଜିଲା ଜାଣିଛ ଏ ପରିବାର ନା ଇଏ ପରିବାରର କଥା ବିଲକୁଲ ନାହିଁ ଏଟା ପରିବାରର କଥା ନୁହଁ ସଂସ୍କୃତରେ ଗୋଟେ କଥା ଅଛି ଅୟଂ ନିଜ ପରବେତି ଗଣନା ଲଘୁ ଚେତସାମ ଉଦାର ଚରିତାନାଙ୍କୁ ବସୁଧୈବ କୁଟୁମ୍ବକମ୍ ଯଦି ସମସ୍ତଙ୍କୁ ନିଜର ବୋଲି ଭାବିବ ବିଦ୍ୟା ସ୍ୱର୍ଗ ସମାନ ଆହା ଅଟେ ସେହି ଘର ପରସ୍ପର ସ୍ନେହ ଜହି ଥାଏ ନିରନ୍ତର ଆରେ ଭାଇ ବିଦ୍ୟାରଣ ଟିକେ ବିଶ୍ୱାସ କର ଏବେ ତ ଆଉ କମ୍ବାଇନ ଫ୍ୟାମିଲି ନାହିଁ ଜେଜେ ଜେଜେମା ଗୁଡାକୁ କହୁଛନ୍ତି ବର୍ତ୍ତମାନ ସେଗୁଡା ମାନେ କୋଉଠି ସେ ଫିଙ୍ଗି ଦେବା କଥା ଯେମିତି ବୁଢା ବଳଦ ଫିଙ୍ଗି ଦିଆଯାଏ ଜେଜେ ଜେଜେମାଙ୍କ ପରିସ୍ଥିତି ସେୟା ଛୋଟ ପିଲାଙ୍କ କଥା କେହି ଶୁଣୁନାହାନ୍ତି କିନ୍ତୁ ଥରେ ବିଶ୍ୱାସ କରିବନି ମନୋଜ ଭାଇ ଗୋଟେ ପରିବାର ଭିତରେ ଗୋଟେ କମ୍ବାଇନ ଫ୍ୟାମିଲି ଭିତରେ ଥରେ ରୁହ ମାରଣ ଗୋଟେ ଛୋଟ ପିଲା ଗୁଡାକୁ ଦେଖିକି ଶିଖିବ କଜିଆ ଲାଗୁଛନ୍ତି ଗୋଟେ ମିନିଟ ଭିତରେ ପୁଣି କୁଣ୍ଡା କୁଣ୍ଡି ସାଙ୍ଗେ ସାଙ୍ଗେ ଖେଳ ଏଇଠି କଜିଆ ଏଇଠି ଖେଳ ତାଙ୍କ ପାଖକୁ ଶିଖିବା କଥା ଝଗଡା ରଖ ନାହିଁ ଅସୁବିଧାଟେ ପଡିଲା ଯାଇକି ଘରେ ଜେଜେ କି ଜେଜେମାଙ୍କୁ ପଚାରିଦେବ ଇଏ ଏମିତି ଗୋଟେ ପ୍ରୋବ୍ଲେମଟେ ହେଇଛି ଗୋଟେ ମିନିଟରେ ଏମିତି ସଲ୍ୟୁସନ କରିଦେବେ ସିଏ ହେଉଛି କମ୍ବାଇନ ଫ୍ୟାମିଲିର ମଜା ଆଚ୍ଛା ପପୁ ଏଇସବୁ ତମେ ଯାହା ବି କହିଲ ନା ବିଶ୍ୱାସ କର କହୁଛି ଟେଲିଭିଜନରେ ସିନେମାରେ ଭଲ ଲାଗେ ବହୁତ ବଡ଼ ଆଇଡିଆଲ ଫ୍ୟାମିଲି କଥା ତମେ ଯୋଉ କହ ନା ତମେ ସକାଳୁ ଯାଇଥିବ ରାତିରେ ଘରକୁ ଆସିବ ଯେତେବେଳେ ତମ ସ୍ତ୍ରୀ ଖାଇବାକୁ ଦେବିନି ନା ସେତେବେଳେ ପରିବାର କଥା ମନେ ପଡିବ ମୁଁ ଗୋଟେ କହୁଛି ଗୋଟେ ୱିଦାଉଟ୍ ସିରିଏଲ ଆପଣ ଆଜି ପର୍ଯ୍ୟନ୍ତ ସିରିଏଲରେ ଦେଖିନଥିବେ ସିନେମାରେ ଦେଖିନଥିବେ ସ୍ୱାମୀ ସୁରଟରେ ଚାକିରି କରେ ବର୍ଷେ ପରେ ଘରକୁ ଆସି 15 ଦିନ ଖଣ୍ଡେ ରହିଛି ତମ କଥା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡା ହେଇଗଲା 2 ଦିନ ଖଣ୍ଡେ ଝଗଡା ଯାଇଛି ଭଲ ପାଇବା ତ ଅଛି ନା ଉପରେ ଯେତେ ରାଗିଲେ ବି ହଠାତ୍ ସ୍ୱାମୀ ଆସିବ ଦାନ୍ତଟା ଘଷିକି ଅଛି ମୁଁ ତ ଘଣ୍ଟାଟେ ହବ ଆସିଲିଣି ଦାନ୍ତ ଘଷା ସରିଲାଣି ମୋତେ ଟିଫିନଟା ଦିଆ ହବନି କି ହଠାତ୍ ସ୍ତ୍ରୀ ଆଣିବ ପଖାଳ ବେଲାଟା ରଖିଦବ ବଡି ଚୁରା ଆଳୁ ଭଜା ଏଇ ତ ମୁଁ ରଖିଛି କାହାକୁ ସିନା ଦେଖା ଗଲେ ସେ ଖାଇବେ ଗୋଟେ କଥା ଶୁଣ ଯଦି ଏଇଆ ହୁଅନ୍ତା ଯାହାର ପରିବାର ନାହିଁ ତାହେଲେ ସେ ତ କିଛି କରିପାରନ୍ତାନି ଲାଇଫରେ ହେନା କିଏ କଣ କରିଛି ମୁଁ ତମକୁ ଫାଷ୍ଟ ଆମର ଭାରତର ପ୍ରେସିଡେଣ୍ଟ ଥିଲେ ବୋଧେ ଅବଦୁଲ କଲାମ ହଁ ଡକ୍ଟର ଅବଦୁଲ କଲାମ ଏକା ଥିଲେ ପରିବାର ନଥିଲା ତାଙ୍କର ଏକା ଥିଲେ ବୋଲି ତ ସମସ୍ତେ ତାଙ୍କର ପରିବାର ହେଇଥିଲେ ସୀମିତ କହିଲେ ବିବେକାନନ୍ଦଙ୍କ କଥା ଶୁଣିଛ ହଁ ବିବେକାନନ୍ଦ ଜାଣିଛି ଜାଣିଛ ଏ ଏବେ ଆମର ପ୍ରାଇମ ମିନିଷ୍ଟର ଦେଖୁନ ନରେନ୍ଦ୍ର ମୋଦି ପପୁ କିଛି ନାହିଁ ପରିବାର କିଛି ନାହିଁ ମୁଁ ତମକୁ କହିଲେ ତମର କହିବା କଥା ଯେ ମନୋଜ ଭାଇ ବିନା ପରିବାରରେ ବି ଲୋକ ଟପ୍ ଲେବୁଲକୁ ଯାଇଛନ୍ତି ବିଲକୁଲ ସେ କଣ ସ୍ୱର୍ଗରୁ ଛିଡ଼ିଲେ ଗୋଟେ ପରିବାରରୁ ହିଁ ପ୍ରଡକ୍ଟ ସିଏ ଆରେ ବାପା ମା ନଥିଲେ ଅବଦୁଲ କଲାମ କାହାନ୍ତି ନା ନବୀନ ପଟ୍ଟନାୟକ କାହାନ୍ତି ମୁଁ ଜାଣିଛି ତମ କଥାରେ ସମସ୍ତେ ତାଳି ମାରୁନାହାନ୍ତି ସମସ୍ତେ ମୋର କଥାରେ ତମେ ଜବାବ ଦଉଛ ବୋଲି ତାଳି ମାରୁଛ ଆମ ଗାଁରେ ଗୋଟେ ଲୋକ ଥିଲା ସେ କୁହେ ମୋ ସ୍ୱାମୀ ସଭାରେ ହାରେ ନାହିଁ ଗୋଟେ ସ୍ତ୍ରୀ ଲୋକ ମୁଁ ତାକୁ ଦିନେ ପଚାରିଲି ଲୋ କି ତ ସ୍ୱାମୀ କାହିଁକି ସଭାରେ ଆଉ ଦୃଶ୍ୟ କଲା କାହାରି କଥା ସେ ଶୁଣେ ନାହିଁ ତମ ପରିସ୍ଥିତି ବିଦ୍ୟାରଣ ସେଇଆ ଆରେ ମୋ କଥାଟା ବୁଝ ଶାଶୁ ବୋହୁ କଜିଆ ଲାଗୁଛନ୍ତି ଶାଶୁ କାଇଦା କରୁଛି କୋଉ କାଇଦା କଣ କଲେ ଯେ ବୋହୁକୁ ଟର୍ଚର କରିବି ବୋହୁ ଟ୍ୟୁସନ ହଉଛି ଇଆଡୁ ସିଆଡୁ ଶିଖିକି ତା ନାନୀ ପାଖରୁ ତା ବୋହୁ ପାଖରୁ ଯେ ମୋ ଶାଶୁକୁ କେମିତି ଟର୍ଚର କରିବି ଖାଦ୍ୟ ମିଶାଉଛନ୍ତି ପ୍ରେମରେ କିନ୍ତୁ ସେଇ ଖାଦ୍ୟଟା ଥରେ ଯଦି ପଜିଟିଭ ୱେରେ ମିଶାନ୍ତେ ଯେ ମୋ ବୋହୁ ଆଜି ଟିକେ କଣ ଖୁସି ହବ ମିଛରେ ତରକାରୀ ଅଲଣା ହେଇଥିଲା ବି ଥରେ ଯଦି ଶାଶୁ କହିଦିଅନ୍ତା ଆ ମୋ ବୋହୁ ଆଜି କଣ ତରକାରୀ ରାନ୍ଧିଛି ତାପରେ ଦେଖନ୍ତେ ସେ ଶାଶୁ ବୋହୁଙ୍କର ସମ୍ପର୍କଟା କେମିତି ବଦଳିଯାଏ ବାପୁ ଏଇଟା ସବୁ ଭାଷଣ ବିଶ୍ୱାସ କର ମୋର ତମ କଥାରେ ବିଲକୁଲ ବିଶ୍ୱାସ ନାହିଁ ମୁଁ ଜାଣିଛି ପରିବାର ବୋଲି କିଛି ନାହିଁ ଭାଇ ପରିବାରରେ ବିଶ୍ୱାସ କରନ୍ତି ନା ନାହିଁ ନିଅ ନିଅ ସମ୍ଭାଳ ସାକ୍ଷୀ ଗୋପାଳ ଏଥର ସମ୍ଭାଳ ପରିବାର କିଛି ନାହିଁ ତରଙ୍ଗ ପରିବାର ଭିତରେ ଠିଆ ହେଇ କହୁଛ ପରିବାର ଭିତରେ କିଛି ନାହିଁ ନା ପରିବାର ଦେଖିନ ଟମ୍ ଆଣ୍ଡ ଜେରି ଲାଇଫ୍ ଟାଇମ୍ରେ ସବୁବେଳେ କଜିଆ ଲାଗନ୍ତି ଟମ୍ ଦେଖିଲା ମାନେ ଜେରିକି ଗୁଡ଼େଇବ ଜେରି ଦେଖିଲା ମାନେ ଟମ୍କୁ ଗୁଡ଼େଇବ କିନ୍ତୁ ଫାଇନାଲି ସବଜେକ୍ଟର ନାଁ ହଉଛି ଟମ୍ ଆଣ୍ଡ ଜେରି କେହି କାହାକୁ ଛାଡ଼ନ୍ତି ନାହିଁ ତମେ ଯେତେ ରାଗିଲେ ବି କୁଆଡ଼େ ଯିବନି କଣ ହବ ଏଠି କହିବ ତାପରେ ଯିବ ଭିଲିଆନ୍ ଏବେ ମାନିଯାଅ ପରିବାର ତମେ ତ ପରିବାରଟାକୁ ଏମିତି କହୁଛ ଯେମିତି ପରିବା ମାନେ ଭେଣ୍ଡି ଆଳୁ ପୋଟଳ ମୋ ପାଇଁ ସେଇଆ ଓକେ ଠିକ୍ ଅଛି ଓକେ ଦେଖା ହବ ବାଏ ଗୋଟେ ଛୋଟ ପୁଅ ତା ବାପା ଅଫିସରୁ ଫେରୁ ଫେରୁ ପଚାରିଲା ବାପା ତମର ଡେଲି ଇନକମ୍ କେତେ ଟଙ୍କା ହିସାବରେ ହବ ବାପା ହିସାବ କରି କହିଲା ମୁଁ ମାସକୁ ଏତିକି ଟଙ୍କା ଦରମା ପାଉଛି ବାପାରେ ମୋର ଗୋଟେ ଦିନର ଇନକମ୍ ହଉଛି 100 ଟଙ୍କା ପୁଅ କହିଲା ବାପା ମତେ 50 ଟଙ୍କା ଦିଅ ବାପା କହିଲେ ଚପ ପଳା ପୁଅ ସିନା ପଳେଇଲା କିନ୍ତୁ ବାପା ଭାଗିଲା କୋଉଦିନ ମତେ ଏ ପୁଅ ପଇସା ମାଗୁନଥିଲା ଆଜି କାହିଁକି ପଇସା ମାଗିଲା ଦେଇଦବା କହିକି ତାକୁ କହିଲେ ନେ 50 ଟଙ୍କା ନେ ପୁଅ 50 ଟଙ୍କା ନେଇକି ରୁମ୍ ଭିତରକୁ ପଳେଇଲା ବାପା କହିଲା ଯେ ଛୋଟ ପିଲା 50 ଟଙ୍କା କଣ କରିବ ଯାଇକି ଦେଖିଲା ବେଳକୁ ସେ ଛୋଟ ପିଲାଟି ଗୋଟେ ଡବା ଭିତରେ ତାର ଆଗରୁ ଗୋଟେ 50 ଟଙ୍କା ରଖିଥିଲା ସେଇ 50 ଟଙ୍କା ଏଇ 50 ଟଙ୍କା ମିଶିକି 100 ଟଙ୍କା କଲା
ବାପା ହଠାତ୍ ଦେଖିକି ରାଗିଗଲେ, କହିଲେ କିରେ ତୋ ପାଖରେ ତ ପଇସା ଥିଲା, ମୋ ପାଖରୁ 50 ଟଙ୍କା ଆଣୁଥିଲୁ କାହିଁକି? ପୁଅ ସେଇ ଦିଟା ପଇସାକୁ ଯୋଡ଼ି ଦେଇକି ବାପାକୁ ଦେଲା ଏବଂ କହିଲା, ବାପା ତମ ସମୟ ସୀମା ଭିତରୁ 100 ଟଙ୍କା କହୁଛି ମୋତେ ଘଣ୍ଟାଟେ ଦିଏ। ଆଜି ଗୋଟେ ଏମିତିକା ସମୟ ଭିତରେ ଆମେ ଗତି କରୁଛେ, ବିଶ୍ୱାସ କରିବେନି, ସମସ୍ତଙ୍କ ପାଇଁ ଆମର ସମୟ ଅଛି। ଅଫିସରେ ଆମର ପ୍ରାଇଭେଟ ସେକ୍ରେଟାରୀ ପାଇଁ ସମୟ ଅଛି, କିନ୍ତୁ ପିଲା ଛୁଆଙ୍କ ପାଇଁ ସମୟ ନାହିଁ। ଜଣକୁ ପଚାରିଲି, ତମ ପୁଅ କେତେ ବଡ ହେଲାଣି? ସେ ଏଇମିତି ମାପରେ ଦେଖିଲା ଯେମିତି ସାପ। ମୁଁ କହିଲି, କିରେ ଏମିତି କଣ ମାପ? ସମସ୍ତେ ତ ମଣିଷର ମାପ ଏମିତି କହନ୍ତି? କହିଲା, ମୁଁ ଯେତେବେଳେ ଘରକୁ ଯାଉଛି ଦେଖୁଛି ପୁଅଟି ଶୋଇଛି, ରାତି 12 ବେଳେ ଆସୁଛି, ପୁଅ ଶୋଇଥାଏ, ସକାଳୁ 4:30 ଉଠିକି ଆସିଛି, ପୁଅ ଶୋଇଥାଏ, ମୁଁ ତାର ଠିଆ ମାପଟା ଦେଖିନାହିଁ, ଶୁଆ ମାପଟା ଦଉଛି। ତେବେ କୁହନ୍ତୁ, ଏମିତିକା ପରିସ୍ଥିତି ଭିତରେ ଯଦି ଆମେ ବଞ୍ଚିଛେ, ଏଠି ପରିବାରର ସତ୍ତା ଖୋଜିବା, ପରିବାରର ସଂଜ୍ଞା ଖୋଜିବା ନିହାତି ଗୋଟେ ଭୁଲ କଥା। ମୁଁ କହୁଛି ଥରେ ସେଇ ମିଛ ଭିତରେ ଟିକେ ମିଛ ମିଶାନ୍ତୁ, କେମିତି ନା ସ୍ତ୍ରୀ କି ଥରେ ଦେଖିକି କୁହନ୍ତୁ, ଆ ଆଜି କହନ୍ତୁ ଦେଖାହଉଛୁ, ତାପରେ ଦେଖନ୍ତୁ ସ୍ତ୍ରୀ କେତେ ଭଲ ପାଇ ଶିଖିଛି। ତରକାରୀ ଅଲଣା ତରକାରୀ କି ଥରେ କୁହନ୍ତୁ, ଆ ବିଦ୍ୟାରାଣ ମୁଁ କାନି ଆଙ୍ଗୁଳି କାମୁଡ଼ି ଦେଲି, ନା କଣ ଲାଗି ନା ତରକାରୀ ହିଁ ତୋର ସେତେ ଟେଷ୍ଟ ହେଇଛି। ତାପରେ ଦେଖିବେ ଶ୍ରଦ୍ଧା କୋଉଠି ଥାଏ, ଭଲ ପାଇବା କୋଉଠି ଥାଏ, ସବୁ କଥା ସମାଧାନ ହେଇଯିବ। ଜୟ ଜଗନ୍ନାଥ।